ସେ ମୋତେ କଲ୍ କରିକିରି କହିଲା କି ଯଦି ମୋ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ କରିଦେବି ବୋଲିକିନା। କଳାହାଣ୍ଡିରେ ଲଜା, ବିଜୁ ପକ୍କା ଘର ନେବ ତ ପ୍ରଥମେ ରିଲେସନ୍ ରଖ। ରିଲେସନ୍ ରଖିଲେ ଘର ପାଇବାକୁ ହେବ ସିଲେକ୍ସନ୍। ସରକାରୀ ଯୋଜନାରେ ଘର ପାଇବା ପାଇଁ ସରପଞ୍ଚଙ୍କର ଅଘୋଷିତ ଫତୁଆ। ଜଣେ ଯୁବତୀଙ୍କୁ ଏପରି କହି ଏବେ ବିବାଦକୁ ଆସିଛନ୍ତି ବିଜେଡି ଦଳର ନେତା ତଥା ସାଲେପାଲି ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ସାହୁ। ନର୍ଲାର ବିଜେଡି ବିଧାୟକ ଭୂପିନ୍ଦର ସିଂଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ରମେଶଙ୍କର ଏପରି ଫତୁଆକୁ ନେଇ ସୃଷ୍ଟି ହୋଇଛି ବିବାଦ, ଆଉ ଏନେଇ ଥାନାରେ ଦାୟର ହୋଇଛି ମାମଲା। ଖୋଦ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ନିଜ ଜିଲ୍ଲାରେ ଘଟିଛି ଏଭଳି ଅଘଟଣ, ଆଉ ପଦାକୁ ଆସିଛି ଘର ବଣ୍ଟନରେ ଚାଲିଥିବା କଳା କାରନାମା। ଶୁଣନ୍ତୁ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଥିବା ମଦନପୁର ରାମପୁର ଥାନା ଅଞ୍ଚଳର ଏହି ଯୁବତୀ ଜଣଙ୍କ କଣ କହୁଛନ୍ତି। ମୁଇଁ ବାହାରେ ରହିସି, ଆଉ ମୋର ମା ବାପା ବି ସମସ୍ତେ ବାହାରେ ରହିସନ୍, ଆମ ଘରେ ଚାର ଭାଇ ଭଉଣୀ। ଆଉ ମୁଇଁ ଯେବେ ଘରକୁ ଆସିଲି ସେତେ ଯେନ୍ ବାତ୍ୟା ହେଲା ସେନେ ଘର ଭାଙ୍ଗିଗଲା ପୁରା ସବୁ, ଆଉ ଘରେ କିଏ ବି ନିନା, ମୁଇଁ ସବସେ ବଡ଼ା ଅଛେ। ତ ସରପଞ୍ଚ ଏମିତି ଗାଁରେ ନେଇ ଦେଖି ଆସନ୍ କେ ଘର ମାନେ ଭାଙ୍ଗିଗଲେ, ତ ସେ ଦେଖି ଆସିଲେ ଘର, ତ ସେନେ ଆମକେ କହିଲେ କି ମୁଇଁ ସବୁ କରିଦେମି, ସବୁ ଠିକ୍ କରିଦେବି, ଆଉ କିଛି ଅସୁବିଧା ନି ହୁଏ, ତୋର ମା ବାପା ନେଇଥିଲେ ବି ଆମେ ସବୁ ଠିକ୍ କରିପାରମୁ ବୋଲିକିନା କହିଲା। ଆଉ କେତେ ଦିନ ପରେ ସେ ମୋତେ ମୋ ନମ୍ବର ନେଇଥିଲା, କାଁ କାଜି କି ମୁଇଁ ସବୁ କରିଦେମି ବୋଲିକିନା ମୋତେ ନମ୍ବର ମାଗିଲାକେ ମୁଇଁ ଗାଁ ଲୋକ ତ ବୋଲି ଆଉ ନମ୍ବର ଦେଇଦେବି। ତ ସେ ମୋତେ କଲ୍ କରିକିରି କହିଲା କି ଯଦି ମୋ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ କରିଦେବି ବୋଲିକିନା। ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କର ସର୍ତ୍ତ, ଶାରୀରିକ ସମ୍ପର୍କ ରଖିଲେ ମିଳିବ ବିଜୁ ପକ୍କା ଘର। ରାଜକୋଟକୁ ଦାଦନ ଖଟି ଯାଇଥିବା ବାପା ମାର ଗରିବ ନିରୀହ ଦଳିତ ଘରର ଝିଅକୁ ଏକ ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖି ଫସି ଯାଇଛନ୍ତି ସରପଞ୍ଚ। ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ଜୈନିକ ଯୁବତୀଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ସେହି ଘରକୁ ସଜାଡ଼ିବା ପାଇଁ ଯୁବତୀଙ୍କର ବାପା ମା ସୁଦୂର ରାଜକୋଟକୁ ଦାଦନ ଖଟିବାକୁ ଯାଇଛନ୍ତି। ଘରର ଅବସ୍ଥାକୁ ଦେଖି ଯୁବତୀ ଜଣଙ୍କ ସାଲେପାଲି ପଞ୍ଚାୟତରେ ଏକ ଘର ପାଇଁ ଆବେଦନ କଲେ, ହେଲେ ପଞ୍ଚାୟତର ସରପଞ୍ଚ ମହାଶୟ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖୁଛନ୍ତି। ଗର୍ଭବତୀ ହେଲେ ଔଷଧ ଖାଇଦେବୁ କହୁଛନ୍ତି ସରପଞ୍ଚ। ଭଙ୍ଗା କୁଡ଼ିଆରେ ରହୁଥିବା ଜଣେ ଯୁବତୀଙ୍କୁ ବିଜୁ ପକ୍କା ଘର ପାଇଁ ଦେବାକୁ ପଡ଼ିବ କି ଦେହ, ଆଉ ସରପଞ୍ଚ ନେବେ ଦେହ ଲାଞ୍ଚ। ଏପରି ସାଂଘାତିକ ଅଭିଯୋଗ ପଦାକୁ ଆସିବା ପରେ ଏହାକୁ ରାଜନୈତିକ ମହଲରେ ନିନ୍ଦା କରାଯାଇଛି। ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରିଛି, ଆଉ ବିବାଦକୁ ଆସିଛି ପଞ୍ଚାୟତିରାଜ ବିଭାଗ। ଏ କଥାକୁ ମୁଁ ନିନ୍ଦା କରୁଛି। କୋଭିଡ ପରିସ୍ଥିତିରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଆଡଭାନ୍ସ ଲୋକଙ୍କୁ ଘରେ ବସିକି ସଂକ୍ରମିତ ନ ହୁଅନ୍ତୁ ତାହାରି ପାଇଁ ଖାଇବାର ବ୍ୟବସ୍ଥା କରୁଥିଲା ବେଳେ, 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବାର ଯୋଜନା କରୁଥିଲା ବେଳେ, ଏସ୍ସି ଲିଷ୍ଟ ଜରିଆରେ ଘର ଦେବାର ପ୍ରକ୍ରିୟା ଥିବା ସ୍ଥଳେ ଯେଭଳି ଭାବରେ ସାଲେପାଲିର ସରପଞ୍ଚ ସାଧାରଣ ଜଣେ ଅନୁସୂଚିତ ଜାତିର ଯୁବତୀକୁ ଘର ପାଇବାର ଯଦି ଇଚ୍ଛା ଅଛି ମୋ ସାଙ୍ଗରେ ଶୋଇବାକୁ ପଡ଼ିବ, ଏ କଥା କହିଥିବା କଥାକୁ ମୁଁ ନିନ୍ଦା କରୁଛି ଏବଂ ତାହାର ବର୍ତ୍ତୁରନ୍ତ ପଞ୍ଚାୟତରାଜ ବିଭାଗକୁ ମୁଁ ନିବେଦନ କରୁଛି ସେ ସରକାର ସେ ସରପଞ୍ଚକୁ ବରଖାସ୍ତ କରାଯାଉ ଏବଂ ଏ ଆଚରଣରେ କେଉଁ କେଉଁ ଆଇନ ଲାଗିବ ସେ ଆଇନ ସବୁ ଦଫା ରଫା ଲଗେଇକି ତାକୁ ଶୀଘ୍ର ଆରେଷ୍ଟ କରାଯାଉ। ଇସି ସେ ସରପଞ୍ଚକୁ ଆଣିକିରି ମାନେ ଖାସୁ କରିଦେବା କଥା, ସେ ଯେମିତି ଆଉ ଜୀବନରେ କୌଣସି ମହିଳା ପ୍ରତି ଏଭଳିଆ ବ୍ୟବହାର କରିବନି, ପୁରା ସଫା କରିଦେବା ଦରକାର ତଳ ଉପର, ମେଡ଼ିକାଲରେ ନେଇକିରି ସଫା କରିଦେବା ଦରକାର। ଏଇଭଳିଆ ସରପଞ୍ଚ କଳଙ୍କିତ ସରପଞ୍ଚ ଲୋକ ପ୍ରତିନିଧିଙ୍କର ହେଉଛନ୍ତି କଳନ୍ତିକ ଯାହାକୁ କୁହାଯାଏ, ଏଭଳିଆ ଯଦି ଗୋଟେ ଆଦିବାସୀ ଯୁବତୀ ପ୍ରତି ଶାରୀରିକ ସମ୍ପର୍କ ରାତିରେ ଶୋଇଲେ ମୁଁ ତୋତେ ଘର ଦେବି, କଠୋର ଦଣ୍ଡ ଦେବା ଦରକାର। ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ, ପେଟ ପାଇଁ ଦାଦନ ଖଟୁଛନ୍ତି ବାପା ମା, ଭଉଣୀ ଉପରେ ତିନି ଭାଇଙ୍କର ବୋଝ, ଭଙ୍ଗା ଘରେ ପଡ଼ି ରହିଛନ୍ତି ଯୁବତୀ। ହେଲେ ଗରିବତାର ସୁଯୋଗ ନେଇ ସରପଞ୍ଚଙ୍କର ଏଭଳି ବ୍ୟବହାରକୁ ନେଇ ଉଠିଛି ପ୍ରଶ୍ନ, ଆଉ ଏ ଘଟଣା ପଦାକୁ ଆସିବା ପରେ ପଞ୍ଚାୟତରାଜ ବିଭାଗ ନେବ କି ଆକ୍ସନ, ଗୁହାରି ଶୁଣିବ କି ଜିଲ୍ଲା ପ୍ରଶାସନ। କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।